ଆପଣଙ୍କ ଇଣ୍ଡିଗୋ ଫ୍ଲାଇଟ୍ କ୍ୟାନସଲ୍ ହୋଇଯାଇଛି କି? ଟିକେ ରୁହନ୍ତୁ। କେବଳ ଆପଣଙ୍କ ନୁହେଁ, ବିଗତ 24 ଘଣ୍ଟା ଭିତରେ ହଜାରରୁ ଅଧିକ ଫ୍ଲାଇଟ୍ ଇଣ୍ଡିଗୋରୁ କ୍ୟାନସଲ୍ ହୋଇଛି। ଏହାର କାରଣ କୌଣସି ବ୍ୟାଡ୍ ୱେଦର ୟା କୁହୁଡ଼ି ନୁହେଁ। ଏହାର କାରଣ ହେଉଛି ପାଇଲଟର ଅଭାବ। ଇଣ୍ଡିଗୋ ପାଖରେ ବିମାନ ଉଡ଼ିବା ପାଇଁ ପାଇଲଟ ହିଁ ନାହାନ୍ତି। କିନ୍ତୁ କାହିଁକି? ଏହାର କାରଣ ମୁଁ ଆପଣଙ୍କୁ କହିବାକୁ ଯାଉଛି। 12 ଜୁନ୍ 2025ର ଅହମ୍ମଦାବାଦ ପ୍ଲେନ୍ କ୍ରାସ୍ ଘଟଣା ପରେ Director General of Civil Aviation ଗୋଟେ ନିୟମ କାଢ଼ିଛନ୍ତି ପାଇଲଟଙ୍କ ୱାର୍କିଂ ଆୱାର ପ୍ରତି। ଡିସିଜିଏର ନୂଆ ନିୟମ ଅନୁସାରେ ବର୍ତ୍ତମାନ ପାଇଲଟ 48 ଘଣ୍ଟା ଯାଏଁ ସପ୍ତାହକୁ ବିଶ୍ରାମ କରିପାରିବ, ଯାହାକି ପୂର୍ବେ କେବଳ 36 ଘଣ୍ଟା ହିଁ ଥିଲା। ତ ବର୍ତ୍ତମାନ ଆପଣମାନେ ବୁଝିପାରୁଥିବେ କି ଇଣ୍ଡିଗୋ ପାଖରେ ଫ୍ଲାଇଟ୍ ତ ବହୁତ ଅଧିକ, କିନ୍ତୁ ସେମାନଙ୍କୁ ଚଲେଇବା ପାଇଁ ପାଇଲଟ ହିଁ ନାହାନ୍ତି, କାରଣ ସେମାନେ ରେଷ୍ଟ କରୁଛନ୍ତି। ତ ଫ୍ଲାଇଟ୍ ଉଡ଼ିବ କେମିତି? ଅବସ୍ଥା ଏତେ ଖରାପ ଯେ ସରକାର ଏହି ନିୟମକୁ ଫେବୃଆରୀ ପର୍ଯ୍ୟନ୍ତ ରୋକି ଦେଇଛନ୍ତି। ତା ମାନେ ଭଲେ ପାଇଲଟ ମାନେ କମ୍ ରେଷ୍ଟ ନିଅନ୍ତୁ, କିନ୍ତୁ ଫ୍ଲାଇଟ୍ ତ ଉଡ଼ିବାଟା ହିଁ ଉଡ଼ିବ। ଏବେ ଆପଣମାନେ କୁହନ୍ତୁ, ଆପଣ କେବେ ଇଣ୍ଡିଗୋର ଫ୍ଲାଇଟ୍ରେ ଫସିଛନ୍ତି କି? ଯଦି ଫସିଛନ୍ତି, ତେବେ କମେଣ୍ଟ କରିକି କୁହନ୍ତୁ। ଆଉ ଏମିତି ହିଁ ଅପଡେଟେଡ଼ ଭିଡ଼ିଓ ପାଇବା ପାଇଁ ଏହି ସବସ୍କ୍ରାଇବ୍ କରନ୍ତୁ।